ଭାରତର କୋଭିଡ୍ ଲଢ଼େଇରେ ସାମିଲ ହେଲେ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। ପିଏମ୍ କେୟାର୍ସ ଫଣ୍ଡକୁ ଦାନ ପାଇଁ କଲେ ଘୋଷଣା। ଦେଶରେ ବଢ଼ି ଚାଲିଥିବା ସଂକ୍ରମଣ ପାଇଁ ଦୁଃଖ ପ୍ରକାଶ। 2020ରେ ମଧ୍ୟ ପିଏମ୍ କେୟାର୍ସକୁ କରିଥିଲେ ଦାନ। ଦଲାଇ ଲାମାଙ୍କ ଅଫିସର କର୍ମଚାରୀମାନେ ମଧ୍ୟ ଦାନ କରିଥିଲେ ଗୋଟିଏ ଦିନର ଦରମା। ଭାରତରେ ଚଳେଇଥିବା ମହାମାରୀ ମୁକାବିଲାରେ ଏବେ ସାମିଲ ହୋଇଛନ୍ତି ତିବ୍ଦତୀୟ ଧର୍ମଗୁରୁ ତଥା ଭାରତରେ ଦୀର୍ଘ ବର୍ଷ ଧରି ଶରଣାର୍ଥୀ ଭାବରେ ରହିଆସୁଥିବା ଦଲାଇ ଲାମା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଟ୍ରଷ୍ଟ। ଭାରତର ଲଢ଼େଇକୁ ମଜବୁତ କରିବା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ଦାନ ଦେବା ପାଇଁ ମଙ୍ଗଳବାର ଦିନ କରିଛନ୍ତି ଘୋଷଣା। ଭାରତ ଏବଂ ସାରା ବିଶ୍ୱ ଯେଉଁ କୋଭିଡ୍ ମହାମାରୀ ଆହ୍ୱାନରେ ସମ୍ମୁଖୀନ ହେଉଛି ମୁଁ ତାହା ଦେଖୁଛି। ଆମେ ଭାରତର ଭାଇ ଭଉଣୀଙ୍କ ସହ ଏକଜୁଟ ହୋଇ ରହିଛୁ। ପିଏମ୍ କେୟାର୍ସ ଫଣ୍ଡକୁ ଦାନ ଦେବା ପାଇଁ ମୁଁ ଦଲାଇ ଲାମା ଟ୍ରଷ୍ଟକୁ ନିର୍ଦ୍ଦେଶ ଦେଇଛି ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମଗୁରୁ। ଏହା ସହିତ କୋଭିଡ୍ ପରିଚାଳନା ପାଇଁ ଦେଶରେ ଯେଉଁ ପଦକ୍ଷେପ ନିଆଯାଇଛି ତା'ର ପ୍ରଶଂସା କରିବା ସହିତ ଫ୍ରଣ୍ଟଲାଇନ୍ କୋଭିଡ୍ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ମହାମାରୀର ଅନ୍ତ ଘଟୁ ବୋଲି ଏକ ଅଫିସିଆଲ୍ ରିଲିଜ୍ରେ ପ୍ରାର୍ଥନା କରିଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। କେବଳ ଏହି ବର୍ଷ ନୁହେଁ 2020ରେ ମଧ୍ୟ କରୋନାର ପ୍ରଥମ ଲହରୀ ବେଳେ ପିଏମ୍ କେୟାର୍ସ ଫଣ୍ଡକୁ ଦାନ ଦେଇଥିଲେ ଦଲାଇ ଲାମା। ଏପରିକି ତାଙ୍କ ଅଫିସର କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଗୋଟିଏ ଦିନର ଦରମା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଥିଲେ। ଦେଶରେ କରୋନା ଭଳି ବିଶ୍ୱ ମହାମାରୀ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ବିପର୍ଯ୍ୟୟ ପରିଚାଳନା ପାଇଁ 2020 ମାର୍ଚ୍ଚରେ ପ୍ରତିଷ୍ଠା କରାଯାଇଥିଲା ପ୍ରାଇମ୍ ମିନିଷ୍ଟର ସିଟିଜେନ୍ ଆସିଷ୍ଟାନ୍ସ ଆଣ୍ଡ ରିଲିଫ୍ ଇନ୍ ଏମର୍ଜେନ୍ସି ସିଚୁଏସନ୍ ବା ପିଏମ୍ କେୟାର୍ସ ଫଣ୍ଡ। ପ୍ରଥମ ବର୍ଷ ଭେଣ୍ଟିଲେଟରରେ ତିଆରି ଓ ସେଗୁଡ଼ିକୁ ବିଭିନ୍ନ ରାଜ୍ୟକୁ ବଣ୍ଟନ ପାଇଁ ଅର୍ଥ ଖର୍ଚ୍ଚ କରାଯାଉଥିବା ବେଳେ ଚଳିତ ବର୍ଷ ଦେଶରେ ସମସ୍ତ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।